ତେଣୁ ସନାତନ ଧର୍ମର ଗୀତା ହେଉଛି ଏକ ଆଦର୍ଶ, ଇଏ ହେଉଛି ମାନବୀୟ ସମ୍ବିଧାନ। ତେଣୁ ଏଇ ପବିତ୍ର ମାନବୀୟ ସମ୍ବିଧାନ ଗୀତାର ଗୋଟେ ଆଲୋଚନା ଚକ୍ର, ତା ଭିତରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଗୀତା ହିଁ ଜୀବନ, ଜୀବନ ହିଁ ଗୀତା। ଅଲ୍ ଆଇଡିଓଲୋଜି ଇନ୍ ଗୀତା, ଗୀତା ଇଜ୍ ଦ ଲାଇଫ୍, ଲାଇଫ୍ ଇଜ୍ ଦ ଗୀତା। ଶ୍ରୀମନ୍ଦିର ଯାଇନି ଏପାଇ, ଯୋଉଟା ହଉଛି ନିଶ୍ଚୟ ଭଲ ହଉଛି, କିଛି ଭଲ ଭଲ କାମ କଲେ କିଛି ମନ୍ଦ ମନ୍ଦ କଥା ବି ଆସିବ, ଏଇଭଳିଆ ଭଲ ମନ୍ଦ ଚାଲିଛି ଆଉ। କୋଉଟା ସେଇଟା ମୁଁ ଜଗନ୍ନାଥଙ୍କୁ ପଚାରିନି, କେମିତି କହିବି, ପୁରା ରହିଛି, ଆଗରୁ ଥିଲା, ଆଜି ରହିଛି, ଆଉ ସବୁଦିନ ପାଇଁ ରହିଛି।